ଶୁଣି ବୁଲେଟିନ୍ ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆଜିର ହେଡ୍‌ଲାଇନ୍ସ ଉପରେ। ନବୀନଙ୍କୁ ସାହାଯ୍ୟ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି, ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ହରିବଂଶକୁ ଭୋଟ ଦିଅ। ଜିତିବା ପରେ ବିଜେପି ଦଳର ନେତାଙ୍କ ବିପରୀତ ବୟାନବାଣୀ, ନବୀନ ଚାହିଁଥିଲେ ଓଡ଼ିଆ ପୁଅ ହୋଇପାରିଥାନ୍ତେ ଉପାଧ୍ୟକ୍ଷ। ଆଇଏଏସ୍ ବାବୁଙ୍କୁ ମିଳିଲା ଆଶ୍ୱସ୍ତି, ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଣି ବେଳେ ତଳ କୋର୍ଟର ସର୍ତ୍ତମୂଳକ ଜାମିନ। ଶ୍ରୀମନ୍ଦିର 4ଟାରୁ 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ, ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ଦାଖଲ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁଯୋଗ ଥାଇ ନିରାଶ ହେଲେ ଓଡ଼ିଆ ପୁଅ, ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ବିଜେଡି ହାତରେ ସୁଯୋଗ ଥିବା ବେଳେ ଏହି ସୁଯୋଗର ସଦୁପଯୋଗ କଲା ନାହିଁ ବିଜେଡି। କ'ଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା କଲେ ନାହିଁ, ଏହାକୁ ନେଇ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ। ମାତ୍ର 6 ଜଣ ସାଂସଦ ଥାଇ ଜେଡିୟୁର ସାଂସଦ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ହୋଇପାରିଲା ବେଳେ 9 ଜଣ ସାଂସଦ ଥାଇ ବିଜେଡି କିନ୍ତୁ ଏହି ସୁଯୋଗ ହାତେଇ ପାରିଲା ନାହିଁ। ଦିଲ୍ଲୀ ଦରବାରରେ ଜେଡିୟୁ ମୁଖିଆ ନୀତିଶ କୁମାର ନିଜର ଦମ ଦେଖାଇଥିବା ବେଳେ ବିଜେଡି ନିରବତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏପରିକି ମୁଖ୍ୟମନ୍ତ୍ରୀ ଦଳର ଆଉ କିଏ ଆଗକୁ ଯାଉ ଏକଥା ଚାହୁଁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାମ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଏପରି ପ୍ରସ୍ତାବ ଆସିଲେ ଦଳର ମୁଖିଆ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମରେ କହିଥିଲେ ପ୍ରସନ୍ନ। ବହୁଚର୍ଚ୍ଚିତ ଓଡ଼ିଶା ରୁରାଲ ହାଉସିଂ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ ଅର୍ଥ କାରବାରରେ ଅନିୟମିତତା ନେଇ ଆଇଏଏସ୍ ବିନୋଦ କୁମାରଙ୍କୁ ଭିଜିଲାନ୍ସ କୋର୍ଟରୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଆଜି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ତାଙ୍କ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ତେବେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଜାମିନ ସର୍ତ୍ତ ନିର୍ଦ୍ଧାରଣ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଖସଗଡ଼ା ନୀତି ସମ୍ପନ୍ନ ହେବାକୁ ଥିବାବେଳେ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭୋଗମଣ୍ଡପ ନୀତି ପରେ ଏହା ଖସଗଡ଼ା ନୀତି ହେବାର ସ୍ଥିର ହୋଇଛି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ଆଦେଶ କାର୍ଯ୍ୟକାରିତା ରୂପରେଖ କିପରି ରହିବ ସେ ବିଷୟରେ ବୈଠକରେ ଆଲୋଚନା ହେବ। ଦଶିଲା 49 ନମ୍ବର ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥ କୁରେଇ ବାହାଲ ଗାଁ ନିକଟରେ ଥିବା ପଥରଗଡ଼ା ପୋଲର ରିଟର୍ଣ୍ଣିଂ ୱାଲ୍ ସହିତ ରାଜପଥର 80% ରାସ୍ତା ଧସି ପଡ଼ିଛି, ଫଳରେ ପୋଲର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାର ଟ୍ରକ୍ ବସ୍ ଅଟକି ରହିଛନ୍ତି। ସମ୍ବଲପୁର ଦେବଗଡ଼ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଓ ସେହି ବାଟ ଦେଇ ଯାଉଥିବା ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରଶାସନ ପହଞ୍ଚି ରାସ୍ତା ମରାମତି କାମ ଆରମ୍ଭ କରିଛି। ରାଜ୍ୟରେ ବିଭିନ୍ନ ସରକାର ମେଡିକାଲ କଲେଜରେ ଶିକ୍ଷା ନେଇଥିବା DMLT, DMRT, CTMRI ଭଳି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବେଶ ଅଧିକ। 2ରୁ 3 ବର୍ଷ ପାଠପଢ଼ା ଶେଷ ହେଲେ ମଧ୍ୟ ମିଳିପାରିନାହିଁ ଚାକିରି, ଉପଯୁକ୍ତ ସମୟରେ ଦିଆଯାଉନାହିଁ ପ୍ରମାଣପତ୍ର, ଯାହାକୁ ନେଇ ଆଜି ପୁଣି ଥରେ ରାଜରାସ୍ତାରେ ଗର୍ଜିଛନ୍ତି ରାଜ୍ୟ କଂଗ୍ରେସ ଛାତ୍ର। ଛାତ୍ର କଂଗ୍ରେସର ଅନେକ ନେତା ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲେ, ଫଳରେ ରାଜମହଲ ଛକରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। DMLT, DMRT ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା, ଠିକ୍ ସମୟରେ ପ୍ରମାଣପତ୍ର ଦେବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଘରୋଇକରଣରୁ ବାଦ ଦେବା, ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ ଖାଲି ଥିବା ପଦବୀକୁ ତୁରନ୍ତ ପୂରଣ କରିବା ଦାବି ନେଇ ଆଜି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲେ। ସେପଟେ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ କରାନଗଲେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯିବ ବୋଲି ଛାତ୍ର କଂଗ୍ରେସ ଧମକ ଦେଇଛି। ଆଜି ଆମେ ଏଥିପାଇଁ ନବୀନ ଘେରାଉରେ କଷ୍ଟ ଆମେ 22-23 ଦିନ ଧରି ବସିଲୁଣି, ଆମର କୌଣସି କଥା ସେମାନେ ଶୁଣୁନାହାନ୍ତି। ଆମେ ଯେଉଁ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିବୁ, ଗଭର୍ଣ୍ଣମେଣ୍ଟରେ ସବୁ ପ୍ରାକ୍ଟିକାଲ ଥିଓରୀ ଭଲସେ କରିବ, ତଥାପି ଆମକୁ ନିଯୁକ୍ତି ମିଳିବନି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଭିତରେ କିଛି ବି ଫରକ ନାହିଁ, ତ ପ୍ରାଇଭେଟ ପଢ଼ିକି ପିଲା ଆଉ ଗଭର୍ଣ୍ଣମେଣ୍ଟରେ ପ୍ରାକ୍ଟିକାଲ ଭଲସେ କରିକି ପିଲାଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ଆମର ଯେଉଁ ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଗୋଟେ ଟେକ୍ମେଣ୍ଟ ନାମକ କମ୍ପାନୀ ତାକୁ PPP ମୋଡ଼ ଆକାରରେ ନେଇଯାଉଛି, ତା ଦ୍ୱାରା ଆମର ଲାଭ କ'ଣ?
ଆମକୁ ନା ନିଯୁକ୍ତି ମିଳିବ ନା ଆମକୁ ଚାକିରି ମିଳିବ, ଆମେ କ'ଣ କରିବୁ? ତାହେଲେ ଗଭର୍ଣ୍ଣମେଣ୍ଟରେ ପାଠ ପଢି କ'ଣ ରାଜ ରାସ୍ତାରେ ଭିକ ମାଗିବୁ? ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାରିବା ଭାରତୀୟ କ୍ରିକେଟର ଟିମ୍ର ଅଧିନାୟକ ବିରାଟ କୋହଲିଙ୍କୁ ନିରାଶ କରିଛି। ମ୍ୟାଚ୍ ପରେ ସେ ଦେଇଥିବା ମନ୍ତବ୍ୟରୁ ଏହା ସ୍ପଷ୍ଟୀବାରି ହୋଇପଡ଼ିଥିଲା। ସେ କହିଥିଲେ, ଏହି ମ୍ୟାଚ୍ରେ ଆମେ ହାରିବାକୁ ଯୋଗ୍ୟ ଥିଲୁ, ମ୍ୟାଚ୍ ପାଇଁ ଖେଳାଳି ଚୟନରେ ତାଙ୍କର ଭୁଲ ରହିଗଲା ବୋଲି ସ୍କୋର କାର୍ଡ଼ରୁ ସ୍ପଷ୍ଟ ଜଣାପଡ଼ୁଛି। ଗତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ଏମିତି ହୋଇଛି। ଏହାସହ କୋହଲି ଇଂଲଣ୍ଡ ଖେଳାଳିଙ୍କ ପରିଶ୍ରମକୁ ପ୍ରଶଂସା କରି କହିଥିଲେ, କଠିନ ପରିଶ୍ରମ କରିବା ସହ ଇଂଲଣ୍ଡ ମ୍ୟାଚ୍ର ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଥିଲା। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡ୍‌ଲାଇନ୍ସ। ନବୀନଙ୍କୁ ସାହାଯ୍ୟ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି, ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ହରିବଂଶକୁ ଭୋଟ ଦିଅ। ଜିତିବା ପରେ ବିଜେପି ଦଳର ନେତାଙ୍କ ବିପରୀତ ବୟାନବାଣୀ, ନବୀନ ଚାହିଁଥିଲେ ଓଡ଼ିଆ ପୁଅ ହୋଇପାରିଥାନ୍ତେ ଉପାଧ୍ୟକ୍ଷ। ଆଇଏଏସ୍ ବାବୁଙ୍କୁ ମିଳିଲା ଆଶ୍ୱସ୍ତି, ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଣି ବେଳେ ତଳକୋର୍ଟର ସର୍ତ୍ତମୂଳକ ଜାମିନ। ଶ୍ରୀମନ୍ଦିର 4-8 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ, ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ଦାଖଲ। ଆଜି ପାଇଁ ସନ୍ଧ୍ୟା ସାଥ ଖବର ସାଥକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।